ଆଜି ହେଉଛି ୱାର୍ଲଡ ଫରେଷ୍ଟ୍ରି ଡେ। ତ ଆଜିର ଏଇ ଫରେଷ୍ଟ୍ରି ଡେ ର ମୁଖ୍ୟ ବାର୍ତ୍ତା ହେଉଛି ଯେ ଜଙ୍ଗଲ ଯେଉଁ ଅବସ୍ଥାରେ ଅଛି, ତାହା ଜନତାଙ୍କୁ ସୂଚେଇ ଦେବାକୁ ଚାହୁଁଛି ଯେ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ପ୍ରୟାସ କରିବା, ଆଜିଠୁ ମାନେ ପ୍ରୟାସ କରିବା ଜାରି ରଖନ୍ତୁ ଏବଂ ଜଙ୍ଗଲ ସୁରକ୍ଷା ରହିଲେ ଜୀବନ ସୁରକ୍ଷା ରହିବ, ଏହା ହିଁ ଆମର ବାର୍ତ୍ତା। ଆମର ଯେଉଁ ବିଶ୍ୱ ବନ ଦିବସ ରହିଛି, ଏଥିରେ ଆମର ଯେଉଁ କେଉଁଝର ବନ୍ୟପ୍ରାଣୀ ବନଖଣ୍ଡ ତରଫରୁ ଆମର ଏଠାରେ ଆମର ଯେଉଁ ବନଖଣ୍ଡ କାର୍ଯ୍ୟାଳୟରେ ଆମର ସମସ୍ତ ବନ ସୁରକ୍ଷା ସମିତିର ମେମ୍ବର ଏବଂ ଆମର ଯେଉଁ ଫରେଷ୍ଟର, ଫରେଷ୍ଟ ଗାର୍ଡ, ବନାଞ୍ଚଳ ଅଧିକାରୀ ସମସ୍ତଙ୍କୁ ନେଇ ଏଠାରେ ଏକ ସଚେତନତା ଶିବିର କରାଯାଇଥିଲା, ଯେଉଁଥିରେ କି ଆମେ ଆମର ଆଗାମୀ ଦିନରେ ଆମର ଯେଉଁ ରହୁଛି ଅସୁବିଧା ରହୁଛି, ଆମର ଜଙ୍ଗଲରେ ନିଆଁ ବା ଜୀବଜନ୍ତୁଙ୍କୁ ସୁରକ୍ଷା ଦେବା, ଏସବୁ ଜିନିଷ ବାବଦରେ ଆମେ କିପରି ଭାବେ ଆମେ ଯେଉଁ ଫରେଷ୍ଟ ଫ୍ରି ଭିଲେଜରେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ଏବଂ ମାତ୍ରାଧିକ ମାନେ ଆମର ଅଧିକରୁ ଅଧିକ ଆମେ ବୃକ୍ଷରୋପଣ କରି ଆମର ଗ୍ରିନେରୀ କଭର କରିବା। ଆମର ଯେମିତି ଜଙ୍ଗଲ ଭିତରେ ଯେଉଁ ଗଛ ଲଗାଉଛୁ, ତା ବାଦ ମଧ୍ୟ ଆମର ଘର, ବାଡ଼ି, ଜମି, ଏଇ ଯେଉଁ ଆମର ଜାଗାରେ ଆମେ ସବୁ ଗଛ ଲଗେଇ ଆମେ ଗ୍ରିନେରୀ ସଫିସିଏଣ୍ଟ ଭାବେ ବଢ଼େଇ ପାରିବା, ସେ ଉପରେ ଆମର ଆଲୋଚନା କରାଯାଇଥିଲା। ତା ସହିତ ଆମର ଯେଉଁ ଫାୟାର ସିଜନ ଚାଲିଛି, ସେ ଫାୟାର ସିଜନରେ ଆମେ ବନ ସୁରକ୍ଷା ସମିତିର ମେମ୍ବରକୁ ନେଇ କିପରି ଭାବେ ଆମେ ଜଙ୍ଗଲକୁ ଜଙ୍ଗଲ ନିଆଁରୁ ଆମେ ବଞ୍ଚାଇ ପାରିବା, ନିୟନ୍ତ୍ରଣ କରିବା ଏବଂ ତା ସହିତ ଆମର ଯେଉଁ ସହଯୋଗିତାର ଆମର ଯେଉଁ ହାତ ବଢ଼େଇଛନ୍ତି ବନ ସୁରକ୍ଷାର ସମିତିର ମେମ୍ବର ମାନେ, ସେମାନଙ୍କୁ ନେଇ ଆମର ଜଙ୍ଗଲ ଜୀବଜନ୍ତୁ ସୁରକ୍ଷା କରିବା ସହିତ, ମାନେ ପ୍ରୋଟେକ୍ସନ ସହିତ କନଜରଭେସନ କିପରି କରାଯାଇ ପାରିବ, ସେଇଥିପାଇଁ ଆମର ଏଇ ବାର୍ତ୍ତା ଥିଲା ସମସ୍ତଙ୍କ ପାଇଁ ଆଜିର ଏଇ ଯେଉଁ ବିଶ୍ୱ ବନ ଦିବସରେ।